ବ୍ରହ୍ମପୁର ସହରରେ ଚୋରମାନେ ଲୁଟି ନେଇ ଚାଲିଛନ୍ତି। ହେଲେ ଗତ କିଛି ମାସ ମଧ୍ୟରେ ଲୁଟର ରାହାଜାନୀ ଘଟଣାକୁ ଗୁରୁତର ସହ ନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହା ଜରିଆରେ ଗୁଇନ୍ଦା ସୂତ୍ରକୁ ଭିତ୍ତି କରି ଦୃଢ଼ ପଦକ୍ଷେପ ଯୋଗୁଁ ବ୍ରହ୍ମପୁର ପୋଲିସ ବଡ଼ ଧରଣର ସଫଳତା ହାସଲ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପ୍ରକାଶ କରିଛନ୍ତି ଯେ ଗତ ଅଗଷ୍ଟ 4 ତାରିଖରେ ଆଙ୍କୁଲି ନିଗମ ନଗର ବାସିନ୍ଦାଙ୍କ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ ଚୋରି ହୋଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ହିଞ୍ଜିଳି ଅଞ୍ଚଳରେ ଚନ୍ଦନ ବିଶ୍ୱାଳ ନାମକ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରିଥିଲା। ସେତେବେଳେ ତାଠୁ ଖବର ପାଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 13 ମୋଟରସାଇକେଲ, 57 ମୋବାଇଲ, ତା ସହିତ 5 ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକମାନେ ଯଥା ଏଲ୍ ଶିବରେଡ୍ଡି, ଉପେନ୍ଦ୍ର ନାୟକ, ଶ୍ରୀକାନ୍ତ ପାଢ଼ୀ, ଆକାଶ ପରିଡ଼ା ଓ ଚନ୍ଦନ ବିଶ୍ୱାଳ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍, ଓଡ଼ିଆ।